ପୋଜିସନ୍ ବଦଳାଇ କେହିଲେ ଅଧିକ ମଜା ଆସିଥାଏ କାହିଁକି? ଉତ୍ତର ବାଣ୍ଡରୁ ବୀର୍ଯ୍ୟ ଶୀଘ୍ର ବାହାରେ ନାହିଁ। କେଉଁ ଦେଶରେ ରାତିରେ ଗିହାଗିହି ହୁଅନ୍ତି ନାହିଁ? ଉତ୍ତର ସୁଇଜରଲ୍ୟାଣ୍ଡ। କେଉଁ ଦେଶରେ ଝିଅମାନେ ବୁଲିବାକୁ ଅଧିକ ପସନ୍ଦ କରନ୍ତି? ଉତ୍ତର ନରୱେ। ଝିଅମାନେ ଅଧିକ ମୁଠି ମାରନ୍ତି କି ନାହିଁ? ଉତ୍ତର ହଁ, ଅଧିକ ମୁଠି ମାରନ୍ତି। ପୁଅମାନଙ୍କର ରାତିରେ କାହିଁକି ବୀର୍ଯ୍ୟ ବାହାରି ପଡ଼େ? ଉତ୍ତର ସ୍ୱପ୍ନରେ ଝିଅମାନଙ୍କୁ ଗେହୁଁଥିବାରୁ। ଝିଅମାନଙ୍କର ବିଆ ପାକଳ କେତେ ବୟସରେ ହୁଏ? ଉତ୍ତର 20 ବୟସରେ। ପୁଅମାନଙ୍କର ବାଣ୍ଡ ଚାରିପଟେ ବାଳ କେତେ ବୟସରେ ଉଠିଥାଏ? ଉତ୍ତର 16 ବୟସରୁ। କେଉଁ ମହିଳାମାନଙ୍କୁ ଯେତେ ଗେହିଲେ ବି କିଛି ଫରକ ପଡ଼େ ନାହିଁ? ଉତ୍ତର ବେଶ୍ୟା ମହିଳାଙ୍କୁ। କେଉଁ ମହିଳାଙ୍କୁ କେହିଲେ ଏକ ଗ୍ଲାସ ପାଣି ବାହାରେ? ଉତ୍ତର ମୋଟି ମହିଳାଙ୍କୁ। ପୁଅମାନେ କ'ଣ ଖାଇଲେ ବୀର୍ଯ୍ୟ ଶୀଘ୍ର ଅଧିକ ହୋଇଥାଏ? ଉତ୍ତର କାଜୁ ବାଦାମ। ଗେହିଲା ସମୟରେ କଚ୍ କଚ୍ ଶବ୍ଦ ହୁଏ କାହିଁକି? ଉତ୍ତର ଝିଅମାନଙ୍କର ରସ ବାହାରିବାରୁ।